ନା ତାଙ୍କର ପ୍ରଦୀପ୍ତ ମିଶ୍ର ପେଶାରେ ସେ ଜଣେ ଫାର୍ମାସିଷ୍ଟ। କୁହାଯାଏ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ ଭଗବାନଙ୍କ ରୂପ ଅଟନ୍ତି, କିନ୍ତୁ ସେହି ମାନ୍ୟତାକୁ ସତ୍ୟ ସାବ୍ୟସ୍ତ କରିବା ବହୁତ କମ୍ ଲୋକଙ୍କ ପାଖେ ସମ୍ଭବ ହୋଇଥାଏ। 1995 ମସିହା ଯେତେବେଳେ ଲୋକମାନେ ବଡ଼ ସହରକୁ ଯାଇ ଆପଣା ଜୀବନ ସୁନ୍ଦର କରିବା ଆଶା କରନ୍ତି, ସେତେବେଳେ ପ୍ରଦୀପ୍ତ ମିଶ୍ର ତାଙ୍କ ପାଇଁ ଅଲଗା ରାସ୍ତା ବାଛିଥିଲେ। ସେ ଗୋଟେ ବଡ଼ ସହରରୁ ଆସି ଏକ ଛୋଟ ଉପାଞ୍ଚଳରେ ଅବସ୍ଥିତ ଗୋଟେ CSCରେ ଫାର୍ମାସିଷ୍ଟ ଭାବେ ଯୋଗ ଦେଇ କାର୍ଯ୍ୟ ଆରମ୍ଭ କଲେ। ନଥିଲା ତାଙ୍କ ପାଖରେ MBBSର ଡିଗ୍ରୀ, କିନ୍ତୁ ଥିଲା ହାତରେ ଯାଦୁଗରିତା। ସେବା ଭାବନା ଏମିତି ଥିଲା ଯେ ଲୋକମାନେ ତାଙ୍କୁ ମନୁଷ୍ୟ ରୂପୀ ଭଗବାନ ବୋଲି ମାନିଲେ। ତାଙ୍କର ଜୀବନ ବହୁତ ସାଧାରଣ ଥିଲା, କିନ୍ତୁ କାମ ଥିଲା ଅସାଧାରଣ। ଡେ ଟାଇମ୍ ଡ୍ୟୁଟି ସମୟରେ ରୋଗୀମାନଙ୍କୁ ସେବା ଯୋଗାଇବା, ଯାହାକି ସାଧାରଣ ଘଟଣା, କିନ୍ତୁ ଡ୍ୟୁଟି ପରେ ମଧ୍ୟ ତାଙ୍କ ରହୁଥିବା ସରକାରୀ କ୍ୱାର୍ଟରର ଦ୍ୱାର ରୋଗୀମାନଙ୍କ ପାଇଁ ସର୍ବଦା ଖୋଲା ରହୁଥିଲା। ସନ୍ଧ୍ୟା 5ଟାରେ ତାଙ୍କ ଡ୍ୟୁଟି ସାରି ତାଙ୍କ ଛୋଟ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯାଆନ୍ତି। ସେଠି ମଧ୍ୟ ରୋଗୀମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। କେବେ ରୋଗୀଙ୍କ ଭୀଷଣ ଜ୍ୱର ଏବଂ ଅନ୍ୟାନ୍ୟ ଶାରୀରିକ ସମସ୍ୟା ଯେତିକି ତାଙ୍କ ଦ୍ୱାରା ହେଉଥିଲା, ସେ ସମସ୍ତଙ୍କୁ ଧୈର୍ଯ୍ୟ ଓ ଦୟା ସହିତ ଦେଖୁଥିଲେ। ଯଦି ଅଧରାତିରେ କାହା ଦେହ ଅସୁସ୍ଥ ହୁଏ, ଲୋକମାନେ ତାଙ୍କୁ ଡାକନ୍ତି, ତ ସେ ଉଠିକି ଚିକିତ୍ସା କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। କି କେବେ ରାତି ଅଧରେ ଡାକିଲେ ବୋଲି ତାଙ୍କ ମନରେ କେବେ ବିରକ୍ତି ଭାବ ନଥାଏ। ସେ କାହା ଉପରେ କେବେ ରାଗନ୍ତିନି। ପ୍ରସନ୍ନ ଚିତ୍ତରେ ରୋଗୀଙ୍କ ଚିକିତ୍ସା କରନ୍ତି। ଏମିତିକି କେହି ଯଦି ଘରକୁ ଡାକେ ଚିକିତ୍ସା ପାଇଁ, ତ ସେ ଘର ଯାଇ ମଧ୍ୟ ଚିକିତ୍ସା କରନ୍ତି। ରାତି 9ଟାରୁ 10ଟା ସମୟ ହେବା ସାଧାରଣ ଏବଂ ନୀତିଦିନିଆ କାର୍ଯ୍ୟ ହୋଇଯାଇଥିଲା। ଲୋକଙ୍କ ସେବା ତାଙ୍କ ପାଇଁ ନୀତିଦିନିଆ କର୍ତ୍ତବ୍ୟ ଭଳି ହୋଇଥିଲା। 30 ବର୍ଷ ଧରି ସେ ଗୋଟେ କ୍ୱାର୍ଟରରେ ରହିଲେ, ଯାହା ଆଜି ବହୁତ ପୁରୁଣା ହୋଇଯାଇଛି। ଚାହିଁଲେ ବଡ଼ ବଡ଼ କୋଠା ବାଡ଼ି ଠିଆ କରିଥାନ୍ତେ, ଅନ୍ୟମାନଙ୍କ ଭଳି ସମ୍ପତ୍ତି ଠୁଳ କରିବାରେ ବ୍ୟସ୍ତ ଥାନ୍ତେ, କିନ୍ତୁ ସେମିତି କିଛି ତାଙ୍କ ମନରେ ଆସିଲା ନାହିଁ। ସେ କେବଳ ଗୋଟେ ଲକ୍ଷ୍ୟ ନେଇ ଜୀବନ ବିତେଇଲେ, କେବଳ ରୋଗୀ ସେବା। ତାଙ୍କ ପତ୍ନୀ ମଧ୍ୟ ସେହି ସମର୍ପଣର ସହଯୋଗୀ ଥିଲେ। ପ୍ରଦୀପ୍ତ ମିଶ୍ର ସାର୍ ନିଜ ଡ୍ୟୁଟିକୁ ହିଁ ଭଗବାନ ମାନୁଥିବା ବେଳେ ଅପରପକ୍ଷେ ତାଙ୍କ ପତ୍ନୀ 2ଟା ସନ୍ତାନ ଓ ଗୋଟେ ଝିଅ ଆଉ ଗୋଟେ ପୁଅଙ୍କ ଦାୟିତ୍ୱ ଏକା ସମ୍ଭାଳିଥିଲେ। ପରିବାରର ଦାୟିତ୍ୱ ନେଇଥିଲେ, ଯୋଉଥିପାଇଁ ପରିବାରରୁ ଏତେ ଦୂରରେ ରହି ମଧ୍ୟ ଦୀର୍ଘ 30 ବର୍ଷ ପ୍ରଦୀପ୍ତ ସାର୍ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ସେବା କରିପାରିଲେ। ଏଥିପାଇଁ ସେ ମାଙ୍କୁ ମଧ୍ୟ ମୋର ପ୍ରଣାମ। 30 ବର୍ଷ ଧରି ସେ ଏମିତି ନିଃସ୍ୱାର୍ଥ ଭାବେ ସେବା କଲେ। ନା ଛୁଟିର ମୋହ ଥିଲା, ନା ପଦର ଚିନ୍ତା, କେବଳ ଲୋକମାନଙ୍କ ସେବା ଲାଗି ନିଜକୁ ଉତ୍ସର୍ଗ କଲେ। 2025 ଜୁଲାଇରେ ଯେତେବେଳେ ସେ ରିଟାୟାର ହେଲେ, ସମଗ୍ର ଝରିଗାଁବାସୀ କାନ୍ଦି ପକେଇଲେ। ଝରିଗାଁବାସୀ ଭାବିଲେ ରିଟାୟାରମେଣ୍ଟ ପରେ ସାର୍ ତାଙ୍କ ଗାଁକୁ ଚାଲିଯିବେ। ଆମ୍ଭମାନଙ୍କୁ ସେବା କିଏ ଯୋଗାଇବ? ନେକ୍ସଟ ଫାର୍ମାସିଷ୍ଟ କିଭଳି ଲୋକ ଆସିବ? ପ୍ରଦୀପ୍ତଙ୍କ ଭଳି ଲୋକ ଲକ୍ଷରେ ଜଣେ ଥାନ୍ତି। କେବଳ ଫାର୍ମାସିଷ୍ଟ ନୁହନ୍ତି, ସେ ମାନବିକତାର ଓ ଦୟାର ଜୀବନ୍ତ ଉଦାହରଣ। ତାଙ୍କର ସେବା ଓ ସରଳ ଜୀବନ ଶୈଳୀ ଚିରକାଳ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ବଞ୍ଚି ରହିବ। ଏମିତି ଲୋକ ମୋ ମତରେ ଭଗବାନଙ୍କ ରୂପ ହୋଇଥାନ୍ତି। ଏ ସମ୍ବନ୍ଧରେ ଆପଣମାନଙ୍କର ମତ କ'ଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।